ସାଇ କଥା ଅମୃତ। ହରି श्री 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 अनंत कोटि ब्रह्मांड नायक राजाधिराज सच्चिदानंद सद्गुरु साईनाथ महाराज की जय। ବାବା ସାଇନାଥ, କୃପାମୟ ସାଇନାଥ, ସମସ୍ତଙ୍କ ଜୀବନରୁ ଦୁଃଖକୁ ଦୂର କରିଦେଉଥିବା ବାବା ଶ୍ରୀ ସାଇ ସମସ୍ତଙ୍କ ଉପରେ କରୁଣା ବୃଷ୍ଟି କରନ୍ତୁ। ବାବାଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି କୋଟି କୋଟି ପ୍ରଣାମ କରୁଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶୁଣ ସାଇ କଥାମୃତକୁ। ବିଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଶ୍ରୀ ଶ୍ରୀ ସାଇ ସଚ୍ଚରିତର କିଛି ଅମୃତ ଅଂଶ। ବାବା 1910 ମସିହାର ଗୋଟିଏ ସୁନ୍ଦର ଘଟଣାବଳୀର କ୍ରମରେ ମସଜିଦରେ ଗହମ ପେଶିବାର କାର୍ଯ୍ୟ କରୁଛନ୍ତି। ହେମାଦ ପନ୍ଥ ଲେଖୁଛନ୍ତି, ମୁଁ ତ ଭାବିପାରିନଥିଲି ଯେ ଗହମ ପେଶି ବାବାଙ୍କର କ'ଣ ଲାଭ ହେବ। ତାଙ୍କର ତ ପରିବାର ନାହିଁ, ସେ ତ ନିଜର ଜୀବନ ନିର୍ବାହ ପାଇଁ ଭିକ୍ଷାବୃତ୍ତି ଅବଲମ୍ବନ କରନ୍ତି। ତାହେଲେ ଏମିତି ଗହମ ପେଶିବାର କାରଣ କ'ଣ ହେଇପାରେ? ଏଇ ଘଟଣାଟିକୁ ଦେଖି ସେଠାରେ ଉପସ୍ଥିତ ସବୁ ଲୋକଙ୍କର ମନକୁ ଏଇ ଗୋଟିଏ କଥା ଉଙ୍କି ମାରୁଥିଲା, କିନ୍ତୁ ଏ ବିଷୟରେ କେହି ବାବାଙ୍କୁ ଖୋଲାଖୋଲି ପଚାରି ପାରୁନଥିଲେ। କିନ୍ତୁ ବାବା ଏକ ଅପୂର୍ବ ଲୀଳା କରୁଛନ୍ତି, କାରଣ ଏପରି କରିବାର ଆଗରୁ କେହି କେବେ ଦେଖିନଥିଲେ। ତେଣୁ କଥାଟା ଚାରିଆଡ଼କୁ ବିସ୍ତାର ହେଇଗଲା। ବାବାଙ୍କର ଏଇ ବିଚିତ୍ର ଲୀଳାର ଖବର ସାରା ଗ୍ରାମରେ ଖେଳିଗଲା। ଏଇ ଦୃଶ୍ୟ ଦେଖିବା ପାଇଁ ସଙ୍ଗେ ସଙ୍ଗେ ମସଜିଦ ଆଡ଼କୁ ଲୋକଙ୍କର ଭିଡ଼ ଜମିବାକୁ ଲାଗିଲା, ଆସିବାକୁ ଲାଗିଲା। କ'ଣ ବାବା କରୁଛନ୍ତି? ବାବା କ'ଣ ଚକି ଧରି ଗହମ ପେଶୁଛନ୍ତି? ସେଇ ଭିଡ଼ ଭିତରୁ ଚାରିଜଣ ନିର୍ଭୀକା ମହିଳା ଲୋକ ଗହଳି ଭିତର ଦେଇ ମସଜିଦର ସିଡ଼ି ଚଢ଼ିଗଲେ ଆଉ ବାବାଙ୍କୁ ଜୋର କରି ସେଇ ଜାଗାରୁ ଘୁଞ୍ଚେଇ ଦେଲେ। ଏଇଠି ରହିଲା କଥାର ଗୋଟିଏ ସୁନ୍ଦର ଅପୂର୍ବ ମଞ୍ଜି। ମଞ୍ଜି କ'ଣ ନା ଶ୍ରଦ୍ଧା। ନିଜର ଇଷ୍ଟ, ନିଜର ଗୁରୁ, ଆମେ ଯାହାକୁ ସମାଜରେ ସମ୍ମାନର ସହ ଭଲ ପାଏ। ବାବା ଶ୍ରୀ ସାଇ ଶିରିଡ଼ିରେ ପ୍ରତ୍ୟେକଙ୍କ ହୃଦୟରେ ଘର କରିଥିଲେ। ତେଣୁ ବାବା କଷ୍ଟ କରିବେ, ଚକି ଧରି ଚକି ପେଶିବେ, ଏ ଶ୍ରମ ଆମେ ତାଙ୍କୁ କରିବାକୁ ଦେବୁ ନାହିଁ। ବାବା ତ କାର୍ଯ୍ୟ କରୁଛନ୍ତି ନା, ବାବାଙ୍କର ଏ କାର୍ଯ୍ୟକୁ ଆମେ ଲାଘବ କରିଦେବୁ, ସହଜ କରିଦେବୁ। ତେଣୁ ଚାରିଜଣ ମହିଳା ଗଲେ, ବାବାଙ୍କୁ ଜୋର ବଳପୂର୍ବକ ସେ ସ୍ଥାନରୁ ଘୁଞ୍ଚେଇ ଦେଲେ। ଏଇ ଯେଉଁ ଜୋର କରିବା, ବଳ ପ୍ରୟୋଗ କରିବା, ଏଥିରେ କେବଳ ଶ୍ରଦ୍ଧା, ପ୍ରେମ ଆଉ ଭକ୍ତି ଯୋଡ଼ା ଯାଇଛି। ଯେମିତି ଯଶୋଦା ମା ଭଗବାନ କୃଷ୍ଣଙ୍କୁ ଜୋର କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଥିଲେ। ଏଠି ଜୋର କରି ନେଇଯିବାର ଶବ୍ଦ ଆମେ ତାଙ୍କର ବାତ୍ସଲ୍ୟ ମମତାକୁ ବୁଝିବା। ସେମିତି ଏ ମା ମାନେ ବାବାଙ୍କୁ ସବୁ ଭାବରେ ଦେଖୁଥିଲେ। ବାବା ତାଙ୍କ ପାଇଁ ସବୁର ସବୁ କିଛି, ତାଙ୍କ ଜୀବନ ସର୍ବସ୍ୱ। ତେଣୁ ବାବାଙ୍କୁ ସିଏ କୌଣସି ଭିଡ଼, କୌଣସି କଠିନ କାମ କରେଇ ଦେବେ ନାହିଁ, ପୀଡ଼ା ଦିଆଇ ଦେବେ ନାହିଁ। ତେଣୁ ବାବାଙ୍କୁ ନେଇ ଭିନ୍ନ ଜାଗାରେ ବସେଇଲେ, ନିଜେ ଚକି ପେଶିବାକୁ ଲାଗିଲେ। ବାବାଙ୍କ ହାତରୁ ଚକି ପେଶାର କିଳାଟାକୁ କାଢ଼ି ନେଇ ଏଇ ଚାରିଜଣ ମା ସେମାନେ ଚକି ପେଶିବା ଆରମ୍ଭ କଲେ, ବାବାଙ୍କର ମହିମାକୁ ସୁମରଣ କରି। କ'ଣ ହେଲା କଥା? କଥା ହେଉଛି ଆମେ ପ୍ରତ୍ୟେକ ଜୀବନରେ କର୍ମ କରିବା, କର୍ମ ନ କରି କେହି ରହିପାରିବା ନାହିଁ। ଶ୍ରୀମଦ୍ ଭାଗବତ କହିଲେ, ଏ ଜୀବ କର୍ମର ଆୟତ୍ତେ ବନ୍ଧନ ଭବ ସିନ୍ଧୁ ତଟେ। କର୍ମର ଆୟତ୍ତରେ ଆମେ ସମସ୍ତେ ବନ୍ଧା ହେଇଛେ। ସକାଳୁ ଉଠିଲେ ବିଛଣାରେ ଶୋଇବାକୁ ଯିବା ଯାଏ ସବୁବେଳେ କର୍ମ କରିବା। କଥା ହେଉଛି ସେ କର୍ମ ସହିତ ଯଦି ଆମେ ବାବାଙ୍କୁ ଯୋଡ଼ିଦେବା, ମନ କରି ଶୁଣନ୍ତୁ, ମନ କରି, ସେ କର୍ମ ସହିତ ଯଦି ଆମେ ବାବାଙ୍କୁ ଯୋଡ଼ିଦେବା, ବାବା ହେଉଛନ୍ତି ସତର ପ୍ରତୀକ। ଆମେ କ'ଣ ପଢୁଛେ, କ'ଣ ଶୁଣୁଛେ? ଶ୍ରୀ ସାଇ ସତ୍ଚରିତ। ସତ୍ ଯେତେବେଳେ ଆମ କର୍ମ ସହିତ ସତ୍ ଯୋଡ଼ିଦେବା, ବାବାଙ୍କୁ ଯୋଡ଼ିଦେବା, ବାବାଙ୍କୁ ନିବେଦନ କରିଦେବା, ବାବାଙ୍କୁ ନିବେଦନ କରିଦେବା କର୍ମ, ତାହେଲେ ତାହା ହେଇଯିବ ସତ୍କର୍ମ। ତେଣୁ ବାବା ସବୁବେଳେ କୁହନ୍ତି, ସତ୍କର୍ମ କର। ଆମେ ଚିନ୍ତା କରୁଛେ, ବିନା ଚିନ୍ତାରେ ଆମେ ରହିପାରିବାନି। ଚାଉଳ ସରିଯାଇଛି, ଚାଉଳ ଆଣିବା ଚିନ୍ତା କରିବା। ଗାଡ଼ିଟା କୋଉଠି ଦେଇଛେ ଧୋଇବାକୁ, ଗାଡ଼ିଟା କୋଉଠି ଭାଙ୍ଗି ଯାଇଛି, ସଜଡ଼ା ହବ। ପିଲା କୋଉଠି ପାଠ ପଢୁଛି, ଆଜି ପଞ୍ଚମ ଶ୍ରେଣୀରୁ କାଲି ଷଷ୍ଠକୁ ଯିବ, ସବୁ କଥା ଆମେ ଚିନ୍ତା କରିବା। ଦେହ ପାଇଁ, ସମାଜ ପାଇଁ, ଡାକ୍ତର ଚିନ୍ତା, ଓକିଲ ଚିନ୍ତା, ଘର ଚିନ୍ତା, ସବୁ ଚିନ୍ତା ରହିବ। ସେ ଚିନ୍ତା ସହିତ ଟିକେ ବାବାଙ୍କୁ ଯୋଡ଼ି ଦିଅ, ସତ୍ ଯୋଡ଼ି ହେଇଗଲା, ତାହେଲେ ଚିନ୍ତାଟା ହେଇଗଲା ସତ୍ ଚିନ୍ତା। କର୍ମ କର, ବାବାଙ୍କୁ ନେଇକିରି କର, ତାଙ୍କୁ ଚିନ୍ତା କରିକିରି କର, ତାଙ୍କ ଗୁଣକୁ ସ୍ମରଣ କରି କର, ତାହା ହେଇଯିବ ସତ୍କର୍ମ। ଚିନ୍ତା କର, ବାବାଙ୍କୁ ଯୋଡ଼ିକିରି କର, ତାହା ହେଇଯିବ ସତ୍ ଚିନ୍ତା। ଏଇ ମା ମାନେ ସେଇଆ ହିଁ କଲେ। କର୍ମ କରିବାକୁ ଲାଗିଲେ ବାବାଙ୍କ କାମକୁ ହାଲୁକା କରିବା ପାଇଁ। ଆମେ ବାବାଙ୍କ କାମ କରିଦେଉଛୁ। ଆମେ ଯେଉଁ କାମ ବି କରୁଛୁ, ସେ ହେଉଛି ବାବାଙ୍କ କାମ। ତାଙ୍କ କର୍ମ ସତ୍କର୍ମରେ ପରିଣତ ହେଇଗଲା। ତେଣୁ ପ୍ରଥମେ ଗୋଟେ ସୁନ୍ଦର ସୂଚନା ଏଠି ଦିଆଯାଇଛି। କ'ଣ ନା, ଏସବୁ ଦେଖି ପ୍ରଥମେ ବାବା ଟିକିଏ ରାଗିଲେ, କିନ୍ତୁ ପରେ ମହିଳାମାନଙ୍କର ଭକ୍ତିଭାବ ଦେଖି ଶାନ୍ତ ହୋଇ ମୁରୁକୁ ମୁରୁକି ହସିବାକୁ ଲାଗିଲେ। ଏହାର ଅର୍ଥ କ'ଣ ହେଲା? ପ୍ରଥମେ ବାବା ଟିକିଏ ରାଗିଲେ କାହିଁକି ନା, ଯଦି ଆମେ କର୍ମକୁ ସମର୍ପଣ କରିବା ନାହିଁ ଗୁରୁଙ୍କ ପାଦ ତଳେ, କର୍ମ କରୁଥିଲା ବେଳେ ବିଚାର କରୁଛେ, ମୁଁ କରୁଛି, ମୋ ଦିହରେ କ'ଣ ତାକତ ନାହିଁ, ମୋ ଦିହରେ କ'ଣ ବଳ ନାହିଁ, ମୋର କ'ଣ ପାୱାର ନାହିଁ, ମୋର କ'ଣ ଟଙ୍କା ନାହିଁ, ମୋର କ'ଣ ବୁଦ୍ଧି ନାହିଁ, ମୁଁ କର୍ମ କରିପାରିବି ନାହିଁ, ତାହେଲେ ବାବା ରାଗିବେ। କିନ୍ତୁ ଯଦି ଆପଣଙ୍କର ଭକ୍ତି ଭାବ ଆସିଗଲା କର୍ମ କରୁଥିବା ସମୟରେ ଭକ୍ତି ଭାବ ଆସିଗଲା, ମୁଁ କିଏ କର୍ମ କରିବା ପାଇଁ? ଆପଣ କ'ଣ ଭାବୁଛନ୍ତି, ବାବାଙ୍କର ଏଇ ଯେଉଁ ଶୁଣ ସାଇ କଥାମୃତରେ ଅଳ୍ପ ଅଳ୍ପ ସମୟ ପାଇଁ ଆମେ ବାବାଙ୍କର ବିରାଟ ବିରାଟ କଥାକୁ ଆଲୋଚନା କରିବାକୁ ଚେଷ୍ଟା କରୁଛେ? ଆମେ କରୁଛେ, ତାଙ୍କରି କୃପା। ସିଏ କହୁଛନ୍ତି, ସିଏ କରୁଛନ୍ତି। ତେଣୁ ମା ମାନେ, ବାପା ମାନେ, ବାବା ପ୍ରଥମେ ରାଗିଲେ, ଯେହେତୁ ଇଏ କର୍ମ ଗୁଡ଼ିକ ବାବାଙ୍କୁ ସମର୍ପିତ ହେଇନଥିଲା। ଯେତେବେଳେ ବାବା ଭକ୍ତିର ସୂଚନା ପାଇଗଲେ, ସମର୍ପଣର ସୂଚନା ପାଇଗଲେ, ମା ମାନେ ତାଙ୍କରି କଥା, ତାଙ୍କରି ଲୀଳାକୁ ଆଲୋଚନା କରି ଚକି ପେଶିବାର କର୍ମ କରୁଛନ୍ତି, ବାବା ହସିଦେଲେ, ଏ କଥାକୁ ସାଦରେ ଗ୍ରହଣ କରିନେଲେ। ଆଚ୍ଛା, ତାପରେ କ'ଣ ହେଲା? କିନ୍ତୁ ପରେ, ଆଚ୍ଛା, ତାପରେ କ'ଣ ହେଲା? ଇଆଡ଼େ ଗହମ ପେଶି ପେଶି ସେହି ମହିଳାମାନଙ୍କର ମନେ ହେଲା ଯେ ବାବାଙ୍କର ତ ଘରଦ୍ୱାର ନାହିଁ, ପିଲାଛୁଆ ନାହାନ୍ତି, ଭିକ୍ଷା କରି ଜୀବନଯାପନ କରୁଛନ୍ତି, ସୁତରାଂ ତାଙ୍କର ଖାଇବା ପାଇଁ ଅଟାର କ'ଣ ଦରକାର ହେବ? ବାବା ତ ପରମ ଦୟାଳୁ, ହୁଏତ ସେଇ ଅଟାକୁ ସେ ଆମମାନଙ୍କ ଭିତରେ ବାଣ୍ଟି ଦେବେ। ଏହାରି ଭିତରେ ବହୁତ ସୁନ୍ଦର କଥା ଲୁଚିକି ରହିଗଲା। ଆମେ କର୍ମ କରୁଥିବା ସମୟରେ ଯେଉଁ କର୍ମ ଆମେ କରୁଛେ, ଆମର ଗୋଟିଏ ଲକ୍ଷଣ ହେଲା, ଆମେ ତତ୍କ୍ଷଣାତ୍ ସେଇ କର୍ମର ଫଳକୁ ଆଶା କରୁଛେ। ତାକୁ କୁହାଯାଏ କର୍ମଫଳ। ଏଇ ମା ମାନେ ଚକି ପେଶିବାର କର୍ମ କରୁଛନ୍ତି। ଚକି ପେଶି ସାରିଲେ, ଗହମ ପେଶି ସାରିଲେ ତା ଅଟାରେ ପରିଣତ ହେବ। ସେ ଅଟା ଗୁଡ଼ିକ ହେଉଛି ତାଙ୍କ କର୍ମର ଫଳ। ଆଉ ମନେ ମନେ ବିଚାର କରୁଛନ୍ତି ଯେ ଆମେ ୟାକୁ ବାଣ୍ଟିକିରି ନେଇଯିବୁ। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ କର୍ମ କରିସାରିଲା ପରେ ତତ୍କ୍ଷଣାତ୍ କର୍ମଫଳ ଆଶା କରେ ଆଉ ବଳପୂର୍ବକ ଇଚ୍ଛା କରେ, ମୁଁ ସେ କର୍ମର ଫଳକୁ ଭୁଞ୍ଜିବି। ଜାଣନ୍ତି ତା ଫଳରେ କ'ଣ ହୁଏ? କର୍ମର ଫଳ ଯେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ଶ୍ରୀମଦ୍ ଭାଗବତ। ଅର୍ଥାତ୍ ଯଦି ବଳପୂର୍ବକ କରୁଥିବା କର୍ମର ଫଳକୁ ଆପଣ ଭୋଗ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ଦୁଃଖର ଜାଲରେ ପଡ଼ିଯିବେ, ଯନ୍ତ୍ରଣାର ଜାଲରେ ପଡ଼ିଯିବେ, ପୀଡ଼ାର ଜାଲରେ ପଡ଼ିଯିବେ, ସାରା ଜୀବନ ଛଟପଟ ହେବେ, ଦୁଃଖରୁ ମୁକ୍ତ ହେଇପାରିବେ ନାହିଁ। ଯିଏ ଓଲଟ କଥା କରେ, ସବୁ କର୍ମଫଳ ପ୍ରଭୁଙ୍କୁ ଟେକି ଦିଏ। ପ୍ରଭୁ, ତମେ ମୋ ଭିତରେ ବଳ ଦେଲ, ତୁମେ ମୋ ଗଳାରେ ଶବ୍ଦ ଦେଲ, ତୁମେ ମୋ ମୁଣ୍ଡରେ ବୁଦ୍ଧି ଦେଲ, ତୁମେ ମୋ କଣ୍ଠରେ ଗାଇବାର ଶକ୍ତି ଦେଲ, ପାଦରେ ନାଚିବାର ଶକ୍ତି ଦେଲ, ହାତରେ କାର୍ଯ୍ୟ କରିବାର ଶକ୍ତି ଦେଲ। ହେ ମୋର ପ୍ରାଣର ଠାକୁର, ହେ ମୋର ଶ୍ରୀ ବାବା ସାଇ, ଆପଣ ମୋ ଦ୍ୱାରା ସବୁ କାର୍ଯ୍ୟ କରେଇ ନେଲେ। ବାବା, ମୁଁ ଏ ସମସ୍ତ କର୍ମ ଆପଣଙ୍କୁ ନିବେଦିତ କରିଦେଉଛି। ଭଲ ମନ୍ଦ, ଶୁଭ ଲାଭ ଯାହା ସବୁ ଆପଣଙ୍କର। ବାସ୍, ତାପରେ ଆଉ ଜୀବନରେ ଦୁଃଖ କାହିଁ? ସବୁଗୁଡ଼ିକ ସାଇମୟ ହେଇଯିବ, ସବୁଗୁଡ଼ିକ ଆନନ୍ଦମୟ ହେଇଯିବ, ସବୁଗୁଡ଼ିକ କଲ୍ୟାଣମୟ ହେଇଯିବ। ତେଣୁ ଆମେ ଦେଖିବା ଯେ ମା ମାନଙ୍କର ଏଇ ଭାବନା ଓ ଆଚରଣ ପରେ ବାବାଙ୍କର ପ୍ରତିକ୍ରିୟା କ'ଣ ହେଲା। ଏଇ କଥା ଭାବି ଭାବି, ଗୀତ ବୋଲି ବୋଲି ସେମାନେ ସବୁତକ ଗହମ ପେଶି ଦେଲେ। ଏଥର ଚକିଟିକୁ ଘୁଞ୍ଚାଇ ଦେଇ ଅଟାକୁ ସମାନ ଚାରି ଭାଗ କରିଦେଲେ। ସେଇଠୁ ଉଠିଯିବା ପାଇଁ ନିଜ ଭାଗ୍ୟ ଧରି, ନିଜର ଭାଗ ଧରି ସେମାନେ ଉଦ୍ୟତ ହେଲେ। କିନ୍ତୁ ମହିଳାମାନେ ଏପରି ଅଟା ନେଇଯିବାର ଦେଖି ହଠାତ୍ ବାବା ରାଗି ଉଠିଲେ। ସେମାନଙ୍କୁ ଭର୍ତ୍ସନା କରି କହିଲେ, "ଆରେ ହେ, ତୁମେ ସବୁ କ'ଣ ପାଗଳ ହୋଇଯାଇଛ? ଏଇଟା କ'ଣ କେଉଁ ପାଉନାଦାର ସମ୍ପତ୍ତି ଯେ ଏହାକୁ ଏତେ ସହଜରେ ଉଠେଇ ନେଇଯାଉଛ?" ଦେଖନ୍ତୁ, ଥରେ ଯେଉଁ ଜୀବ ବାବାଙ୍କର ଶରଣାଗତ ହେଇଯାଇଛି, ଯଦି ଦୈବାତ୍ କୌଣସି କାରଣବଶତଃ ଭୁଲ କରିବ, ସେ ବାବା ତା ଉପରେ କୃତ୍ରିମ କ୍ରୋଧ ପ୍ରକାଶ କରି ତାକୁ ସୁଧାରି ଦିଅନ୍ତି। ମା ମାନେ ଏଇ ଯୋଉ କର୍ମଟି କରୁଛନ୍ତି, ଯାହାର ସେ ହକଦାର ନୁହନ୍ତି, ସେ ଅଟାକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ପରୋକ୍ଷରେ କହିଲେ, କର୍ମଫଳକୁ ମାଡ଼ି ବସିବା ପାଇଁ ଜୀବ ଚେଷ୍ଟା କରୁଛି। ସେତେବେଳେ ପରମ ରୂପରେ ସଦ୍ଗୁରୁ ଶ୍ରୀ ସାଇନାଥ ସେ କ୍ରୋଧ ପ୍ରକାଶ କରୁଛନ୍ତି। ଆଉ କ'ଣ କହୁଛନ୍ତି ଯେ ଏଗୁଡ଼ାକ କ'ଣ ସବୁ ତୁମର ସମ୍ପତ୍ତି ବୋଲି ବିଚାର କରିଛ? ପାଉଣାଦାର ସମ୍ପତ୍ତି ତୁମେ ପାଇବା ପାଇଁ ହକଦାର, ସେଥିପାଇଁ ନେଇ ପଳେଇ ଯାଉଛ। ଏ ମୋର ମା ମାନେ, ବାବା ମାନେ, ୟାର ଅର୍ଥ କ'ଣ ହେଲା ବିଚାର କରନ୍ତୁ ତ। ଯେତେବେଳେ ଆମେ ସଂସାରକୁ ଆସିଥିଲେ, କ'ଣ ନେଇକି ଆସିଥିଲେ? ଯେତେବେଳେ ସଂସାରରୁ ବିଦା ହେବା, କ'ଣ ନେଇକିରି ଯିବା? କାହିଁକି ଆସିଛୁ ମନ କିସ ନେବା ପାଇଁକି ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇକି, କାହିଁକି ଆସିଛୁ ମନ କିସ ନେବା ପାଇଁକି। ସବୁ ଛୁଆ ଯେତିକି ଜନ୍ମ ହେଉଛନ୍ତି, ଆମେ ଦେଖୁଛେ ଖାଲି ହାତରେ ଆସିଛନ୍ତି। ସବୁ ବଡ଼ ହେବେ, ଏଇଠି ଯାହା ରୋଜଗାର କରିବେ, ଏଇଠି ଯାହା ଖାଇବେ, ଏଇଠି ନାଚିବେ, ଏଇଠି ଗାଇବେ। ଗଲାବେଳେ କେହି କିଛି ନେଇଯିବେନି। ସିଏ କୋକେଇରେ ଯାଆନ୍ତୁ କି କଫିନରେ, ସମସ୍ତେ ଖାଲି ହାତରେ ହିଁ ଯିବେ। ତେଣୁ ସାର କଥାଟି ହେଲା, ଯଦି କିଛି ପାଉଣା ଆମର ପାଇବାର ନାହିଁ, କିନ୍ତୁ ଆମ ନିଜର ପାଉଣା ବୋଲି ଆମେ ହକ୍ ଜମେଇବା, ତାକୁ କୁହାଯାଏ ମୋହ। ଆଉ ଏଇ ମୋହ ଦ୍ୱାରା ଜୀବ ଦୁଃଖ ପାଏ। ମୋରି ଖଟ ବୋଲି ଭାବୁଛେ, ଖଟଟା ଭାଙ୍ଗିଗଲା, ଦୁଃଖ। ମୋରି ପୁଅ ବୋଲି ଭାବୁଛେ, ପୁଅଟା ବାହା ହେଇଗଲା, ପଚାରୁ ନେଇ, ଦୁଃଖ। ମୋର ମୋର ବୋଲି ଭାବୁଛେ, ଯାହାକୁ ମୋର ଭାବୁଛେ, ସିଏ ଯଦି ଲାତେ ଦେଲା, ଗୋଇଠାଏ ଦେଲା, କୌଣସି କାରଣରୁ ଠକିଦେଲା, ଭାଙ୍ଗିଗଲା, ଆମେ ବିଚାର କରିଥିବା ଆଶା ଅନୁଯାୟୀ ସିଏ ନହେଲା, ତାହେଲେ ଆମ ପାଇଁ ପୀଡ଼ାଦାୟକ ହେଇଯାଏ। ସେତିକି ବେଳେ ବାବା ସଦ୍ଗୁରୁ ରୂପରେ, ପରମେଶ୍ୱରଙ୍କ ରୂପରେ ଆମ ଉପରେ କୃପା କରନ୍ତି ଆଉ କୃପା କରି ଆମଠାରୁ ଏଇ ଦୁଃଖକୁ କାଢ଼ି ନିଅନ୍ତି। ଆମକୁ ଚେତେଇ ଦିଅନ୍ତି, ତୁ କୌଣସି କିଛିର ଅଧିକାରୀ ନହୁଁ, ସବୁର ମାଲିକ ହେଉଛି ମୁଁ। ତୁ କେବଳ ଆଉ କେବଳ କର୍ମ କରିବା ପାଇଁ ଆସିଛୁ, କର୍ମ ସାରିବୁ, ପୁଣି ଚାଲିଯିବୁ। ମା ମାନେ, ବାପା ମାନେ, ସମୟର ଆଦେଶ ହେଲେଣି। ବାଣୀକୁ ଆଜି ଏଇଠି ବିରାମ ଦେବା। ଶୁଣ ସାଇ କଥାମୃତକୁ ଏମିତି ଆପଣ ଧାରାବାହିକ ଭାବେ ଶୁଣୁଥାନ୍ତୁ, ବାବାଙ୍କର କୃପା ଲାଭ କରୁଥାନ୍ତୁ। ପରମ ପ୍ରେମରେ କୁହନ୍ତୁ, ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ ନମଃ। ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା ଅମୃତ।